नमस्कार दर्शक बंधु ଯେଉଁ ଘରେ ଏହି 5ଟି ଗଛ ବଢ଼ି ବଢ଼ି ଚାଲିଥାଏ ତାଙ୍କ ଘରେ ଧନ ବଢ଼ି ଚାଲୁଥାଏ। ତେବେ ଦର୍ଶକ ବନ୍ଧୁ କ'ଣ ସେହି 5ଟି ଗଛ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ ଆମ ଜୀବନରେ ଆମେ କିଛି ନା କିଛି କାର୍ଯ୍ୟ କରୁଛେ ଏବଂ ସବୁବେଳେ ଆମେ ଭାବୁଛେ ଯେ ଆମ ଘରର ସୁଖ ସମୃଦ୍ଧି ଏବଂ ଯେତେବେଳେ ଗୃହ ନିର୍ମାତା ଗୃହ ନିର୍ମାଣ କରେ, ନୂଆ ଘର ପ୍ରସ୍ତୁତ କରେ, ସେ ପ୍ରଥମେ ବାସ୍ତୁକୁ ପ୍ରାଧାନ୍ୟ ଦେଇଥାଏ ଏବଂ ପ୍ରତ୍ୟେକ ଲୋକ ବାସ୍ତୁକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ପୂର୍ବ କାଳରେ ବାସ୍ତୁ ନିୟମ ଅନୁସାରେ ହିଁ ଘର ନିର୍ମାଣ କରାଯାଉଥିଲା। ଏହାର ମାନେ ସେହି ସମୟରେ ଲୋକମାନେ ଦୁଃଖୀ ନଥିଲେ। ସୁଖ ଦୁଃଖ ମଣିଷ ଜୀବନରେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ବାସ୍ତୁକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଦର୍ଶକ ବନ୍ଧୁ ସେହିପରି ବାସ୍ତୁ ଗଛ କିଛି ଅଛି। ଯଦି ଆମେ ଆମ ଘରେ ଲଗାଇବା ଦ୍ୱାରା ସେହି ଗଛ ଯେପରି ବଡ଼ ହୋଇଯିବ, ଆମ ଘରର ସୁଖ ସମୃଦ୍ଧି ଉନ୍ନତି ବଢ଼ି ବଢ଼ି ଚାଲିବ। ଯେମିତିକି ଆମ ଘରର ମା ବୃନ୍ଦାବତୀ କହିଦେବେ ଯେ ଘରର ପରିସ୍ଥିତି ବର୍ତ୍ତମାନ କେମିତି ଆମର ଚାଲିଛି। ଆପଣ ଦେଖିବେ ଯେଉଁ ଘରେ ନକାରାତ୍ମକ ଊର୍ଜା ଅଧିକ ଥିବ, ଯେଉଁ ଘରେ ଅଧିକରୁ ଅଧିକ ମାଛ ମାଂସ ଆମିଷ ଭକ୍ଷଣ କରନ୍ତି, ସେହି ଘରେ ଦରିଦ୍ରତା ଦୁଃଖ ରହିଥିବ। ତୁଳସୀ ଗଛ ଆମକୁ ଜଣାଇ ଦିଏ, ତୁଳସୀ ଗଛ ହଠାତ୍ ସତେଜ ନଥିବ, ଅଚାନକ ଝାଉଁଳି ପଡ଼ିବ, ଗଛ ଶୁଖିଯିବ। ଯେଉଁ ଘରେ ବ୍ଲାକ୍ ମନି ଚାଲିଥିବ, ଏହି ସବୁ କଥା ପୂର୍ବରୁ ଲେଖା ଅଛି। ତୁଳସୀ ଗଛ ଆମ ଘରର ସୁଖ ସମୃଦ୍ଧି ପୂର୍ବାନୁମାନ ଆମକୁ ଜଣାଇ ଦେଇଥାଏ। ତେବେ ଦର୍ଶକ ବନ୍ଧୁ ଏବେ ଜାଣିବା 5ଟି ଶୁଭ ଗଛ ଯାହା ଆପଣମାନେ ନିଜେ ଘରେ ଲଗାଇବା ଦ୍ୱାରା ଆପଣଙ୍କ ଘରର ସୁଖ ସମୃଦ୍ଧି ନିଶ୍ଚୟ ପ୍ରାପ୍ତ କରିପାରିବେ। ଆପଣମାନେ ଘରର କେଉଁ ଦିଗରେ ଲଗାଇବେ ଏବଂ କେମିତି ଲଗାଇବେ, ଯାହାଦ୍ୱାରା କି ଆପଣମାନେ ସେହି ବାସ୍ତୁ ଗଛର ପୂରା ଫାଇଦା ଉଠାଇ ପାରିବେ। ଏବେ ଜାଣିବା ପ୍ରଥମ ଗଛ ବିଷୟରେ। ଯେଉଁ ଗଛ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ସେହି ଗଛକୁ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ। ସେହି ଗଛ ହେଉଛି ଶ୍ଵେତ ଅରଖ ଗଛ। ଏହି ଶ୍ଵେତ ଅରଖ ଗଛ ହେଉଛି ପ୍ରଭୁ ଭୋଳା ଶଙ୍କରଙ୍କର ଅତି ପ୍ରିୟ ଫୁଲ। ଏହି ଗଛ ଯେତେ ଅଧିକ ପୁରୁଣା ହୋଇଯାଏ, ସେହି ଗଛର ଚେରକୁ ଆପଣମାନେ ଡେଉଁରିଆ କରି ନିଜ ହାତରେ ଏବଂ ବେକରେ ପିନ୍ଧି ପାରିବେ, ଯାହାଦ୍ୱାରା ଆପଣମାନେ ଶତ୍ରୁମାନଙ୍କଠୁ ଏବଂ ଶତ୍ରୁ ପୀଡ଼ାରୁ ମୁକ୍ତି ପାଇପାରିବେ। ଏବଂ ଏହି ଶ୍ଵେତ ଅରଖ ଗଛ ଆପଣଙ୍କ ଆଡ଼େ ଅଛି ତ ଭଲ, ନହେଲେ ଆପଣମାନେ ଅନଲାଇନରୁ ମଧ୍ୟ ଅର୍ଡ଼ର କରିପାରିବେ। ଏବଂ ଆପଣମାନେ ଯଦି ସୋମବାର ଦିନ ନିଜ ଘରେ ଲଗାଇ ପାରିବେ ତ ବହୁତ ଭଲ। ଏବଂ ସେହି ଗଛକୁ ଆପଣଙ୍କ ଘର ବାହାରେ ଡାହାଣ ପଟେ ନିଶ୍ଚୟ ଲଗାନ୍ତୁ। ଯେତେବେଳେ ଆପଣମାନେ କୁଆଡ଼େ ବାହାରକୁ ଯାଉଛନ୍ତି ତ ସେହି ଗଛ ଡାହାଣ ଆଡ଼େ ରହିବା ବହୁତ ଭଲ ଅଟେ। ଏବଂ ମନେ ରଖନ୍ତୁ, ସେହି ଗଛକୁ ସୋମବାର ଦିନ ଘରେ ଲଗାନ୍ତୁ। ଏହି ଗଛ ଧନ ବୃଦ୍ଧିକାରକ ଗଛ ଅଟେ। ଏହି ଗଛ ସୁଖ ସମୃଦ୍ଧି ଧନ ସମ୍ପତ୍ତି ଓ ବୈଭବକୁ ଅଧିକରୁ ଅଧିକ ବଢ଼ାଇଥାଏ। ଏବଂ ଏହି ଗଛ ଗୋଟିଏ ନିଜ ଘରେ ରହିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ ଏବେ ଜାଣିବା ଦ୍ୱିତୀୟ ଗଛଟି। ଦ୍ୱିତୀୟ ଗଛଟି ହେଲା ଦେଶୀ ପାନପତ୍ର ଗଛ। ଆପଣମାନେ କହିବେ ଯେ ଦେଶୀ ପାନପତ୍ର ଗଛ ଆମର କ'ଣ ଫାଇଦା କରିବ? ଏହି ଦେଶୀ ପାନପତ୍ର ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଦୁର୍ଗା ପୂଜା ନବରାତ୍ରି ସମୟରେ ଦୁର୍ଗା ମାଙ୍କୁ ଦେଶୀ ପାନପତ୍ର ପୂଜାରେ ଚଢ଼ାଯାଏ। ଆପଣମାନେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ସେହି ପାନପତ୍ରରେ ଯଦି ରାମ ଲେଖିକି ହନୁମାନଙ୍କୁ ଚଢ଼ାଇ ଦେବେ, ତ ଦେଶୀ ପାନପତ୍ର ମାଳା କରି ରାମ ରାମ ଲେଖି ହନୁମାନଙ୍କ ମନ୍ଦିର କିମ୍ବା ଆପଣଙ୍କ ଘରର ଠାକୁର ଘରେ ଯେଉଁ ଫଟୋ ରଖିଥିବେ, ସେହି ଫଟୋ ପାଦରେ ଚଢ଼ାଇ ଦିଅନ୍ତୁ।
ତାପରେ ଦେଖିବେ ଆପଣଙ୍କ ଘରର ଉନ୍ନତି ନିଶ୍ଚୟ ହେବ ଏବଂ ଆପଣଙ୍କ ଘରେ ଯେତେ ବି ବାଧା ବିଘ୍ନ ଅଛି ସବୁ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଗୁରୁବାର କିମ୍ବା ଶୁକ୍ରବାର ଦିନ ଆପଣମାନେ ଗୋଟିଏ ଦେଶୀ ପାନପତ୍ର ଗଛ ନିଶ୍ଚୟ ଲଗାନ୍ତୁ। ପ୍ରାୟ ସମସ୍ତେ ଏହି ଗଛକୁ ପୂଜା ବି କରନ୍ତି, କାହିଁକି ନା ଏ ଗଛ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଜାଣିବା ତୃତୀୟ ଗଛଟି। ତୃତୀୟ ଗଛଟି ହେଲା ମଲି ପ୍ଲାଣ୍ଟ ଗଛ। ଏହି ଗଛ ପ୍ରାୟତଃ ସମସ୍ତଙ୍କ ଘରେ ଥାଏ। ସମସ୍ତେ ନିଜ ନିଜ ଘରର ସାମ୍ନାରେ ଲଗାଇଥାନ୍ତି। ଦର୍ଶକ ବନ୍ଧୁ, ମଲି ପ୍ଲାଣ୍ଟ ଗଛ ଯେତେ ବଢ଼ି ବଢ଼ି ଯିବ ଆପଣଙ୍କ ଘର ସେତେ ଟଙ୍କା ବଢ଼ି ବଢ଼ି ଚାଲିଥାଏ। ଆପଣ ଦେଖିବେ ମଲି ପ୍ଲାଣ୍ଟ ଗଛ ଯାହା ଘରେ ଟଙ୍କା ନଥିବ ତାଙ୍କ ଘରେ ଶୁଖି ଶୁଖି ଯାଉଥିବ ଏବଂ ଏହାର ପତ୍ରଗୁଡ଼ିକ ପୋକ କାଟି ଦେଉଥିବ, ନଷ୍ଟ ହୋଇଯିବ। ଯାହା ଘରେ ସୁଖ ସମୃଦ୍ଧି ଥିବ ତାଙ୍କ ଘରେ ଏହି ଗଛ ବଢ଼ି ବଢ଼ି ଚାଲିବ। ଏବଂ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ମଲି ପ୍ଲାଣ୍ଟକୁ କେବେ ବି କିଣିକରି ଲଗାଇବେ ନାହିଁ। ଏହି ଗଛକୁ ଆପଣମାନେ ବୁଧବାର କିମ୍ବା ଶୁକ୍ରବାର ଦିନ ଚୋରେଇକି ଆଣିକି ଲଗାଇ ଦିଅନ୍ତୁ। ଚୋରେଇକି ଲଗାଇବା ବହୁତ ଭଲ। ଆପଣମାନେ ବି ନିଶ୍ଚୟ ଶୁଣିଥିବେ, ଆପଣଙ୍କ ଘରର ଉନ୍ନତି ନିଶ୍ଚୟ ହେବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଚତୁର୍ଥ ଗଛଟି। ଚତୁର୍ଥ ଗଛଟି ହେଲା ଅଁଳା ଗଛ। ଯାହା ଘରେ ଅଁଳା ଗଛ ଥାଏ ତାଙ୍କ ଘରେ ଦରିଦ୍ରତା ଆସି ନଥାଏ। ଯେଉଁ ଘରେ ଅଁଳା ଗଛ ଥାଏ ସେ ଘରେ ଅଲକ୍ଷ୍ମୀ ପାଦ ବି ରଖନ୍ତିନି। ଏପରି ଏକ ଗଛ ଯେଉଁ ଗଛକୁ ଆପଣ ପୂଜା କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣ ଏବଂ ଶିବ ପାର୍ବତୀଙ୍କ ପୂଜା କରିପାରିବେ। ଅଁଳା ଗଛ ଆପଣମାନେ ନିଜ ଘରେ ଗୁରୁବାର ଦିନ ନିଶ୍ଚୟ ଲଗାନ୍ତୁ, ପୂଜା କରନ୍ତୁ। ତାପରେ ଆପଣ ନିଜେ ଦେଖିବେ ନିଜ ଘରର ଉନ୍ନତି ନିଶ୍ଚୟ ହେବ। ବିଶ୍ୱାସ ରଖି କାମ କରନ୍ତୁ, ନିଶ୍ଚୟ ଉନ୍ନତି ହେବ, ସଫଳ ହେବ। ଦର୍ଶକ ବନ୍ଧୁ, ଏବେ ଜାଣିବା ପଞ୍ଚମ ଗଛଟି। ପଞ୍ଚମ ଗଛଟି ହେଲା କଦଳୀ ଗଛ। କଦଳୀ ଗଛକୁ କିଛି ଜଣ ନିଜ ଘରେ ଲଗାଇବା ପାଇଁ ଡରି ଯାଆନ୍ତି, କିନ୍ତୁ ଯାହା ଘରେ ଧନଜନିତ ସମସ୍ୟା, ସନ୍ତାନ ଜନିତ ସମସ୍ୟା ଲାଗି ରହୁଛି, ସ୍ୱାମୀଙ୍କର ଉନ୍ନତି ହେଉନାହିଁ, ତେବେ ଗୁରୁବାର କିମ୍ବା ପୂର୍ଣ୍ଣିମା ଦିନ କଦଳୀ ଗଛ ନିଜ ଘରେ ଲଗାନ୍ତୁ ଏବଂ ସେହି ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଆପଣଙ୍କ ଘରର ଉନ୍ନତି ଆଗକୁ ବଢ଼ି ବଢ଼ି ଚାଲିବ। କଦଳୀ ବୃକ୍ଷ ଯଦି ଆପଣମାନେ ସବୁଦିନ ଜଳ ଅର୍ପଣ କରିବେ ତେବେ ବହୁତ ଭଲ। ତେବେ ଦର୍ଶକ ବନ୍ଧୁ, 5ଟି ଶୁଭ ଗଛ ଆପଣମାନେ ଘରେ ଲଗାନ୍ତୁ ଏବଂ ମା ବୃନ୍ଦାବତୀଙ୍କୁ ପୂଜା କରନ୍ତୁ। ମା ବୃନ୍ଦାବତୀ, ମା ତୁଳସୀ ଆପଣଙ୍କୁ ଆଶୀର୍ବାଦ ନିଶ୍ଚୟ କରିବେ। ଏହି ଗଛ ଲଗାନ୍ତୁ, ଆପଣମାନେ ଶୁଭ ଫଳ ନିଶ୍ଚୟ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।